ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ଜାମକୋଟା ଗାଁ। 80ରୁ ଉର୍ଦ୍ଧ୍ୱ ପରିବାର ଓ 400ରୁ ଅଧିକ ଲୋକ ସଂଖ୍ୟା ଥିବା ଏହି ଗ୍ରାମର ଲୋକେ ପ୍ରତିଦିନ ହାଣ୍ଡି ମାଠିଆ ଗରା ଧରି ପାଖରେ ଥିବା ନାଳରେ ଏକ ଚୁଆ କରି ପିଇବା ପାଇଁ ପାଣି ସଂଗ୍ରହ କରିଥାନ୍ତି। ଫଳରେ ନାଳ ଚୁଆ ପାଣି ପିଇ ଲୋକେ ଅନେକ ସମୟରେ ଝାଡ଼ା ବାନ୍ତି ରୋଗର ଶିକାର ହୋଇଥାନ୍ତି। କେବଳ ଉପାନ୍ତ ଅଞ୍ଚଳରେ ନୁହେଁ ବରଂ ଉପକୂଳରେ ବି ସମାନ ସ୍ଥିତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଅଣ୍ଡାଳାସିଂହ ପଞ୍ଚାୟତର। ଲୋକଙ୍କ ଶୋଷ ମେଣ୍ଟାଉଛି ପୋଖରୀ ପାଣି। ସକାଳେ ଓ ସଞ୍ଜରେ ପୋଖରୀ ତୁଠରେ ଲାଗୁଛି ଭିଡ଼। ହାତରେ ଗରା ବାଲ୍ଟି ଧରି ମହିଳାମାନେ ପୋଖରୀରୁ ବୋହି ନେଉଛନ୍ତି ପାଣି। ପାଣି ମାରିଗଲେ ତ ଆଜ୍ଞା କାଶି ବେଶୀ କଷ୍ଟ ନେ ପାଣି ମାରବୁଛେ। ଆମର ଚୁଆନେ ପାଣି ବୁଝେ କାଶି କକଲି ସବୁ ଜର ମୁଣ୍ଡ ପିଲା ଟକେ ସବୁ ଜର ମୁଣ୍ଡ ହେଇଯାଇଛେ। ଗୋଲି ଲୋକ ଆମର ତାକୁ ଡଗରା ଡଗରି ଲୋକ ତ ଦେଢ଼ ଘଣ୍ଟା ମାରିଲା ଗୋଟେ ନଗି ପାଣି ବାହାରିଛେ ନାଲର ପାଣି ଆଣବୁଛେ ଆରି। ତେବେ ସମଗ୍ର ରାଜ୍ୟରେ ଲାଗି ରହିଥିବା ଏପରି ଜଳ କଷ୍ଟ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଥିଲା। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ବିଳମ୍ବ ଓ ପିଇବା ପାଣି ସଙ୍କଟ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ, ଆଉ ତାହାର ଉତ୍ତର ରଖିଥିଲେ ମନ୍ତ୍ରୀ। ଯଦି ଟଙ୍କା ଆମେ ଡିଏମ୍ଏଫ୍ରୁ ଅମ୍ବାସୀରୁ ଆଡ଼ଭାନ୍ସ ଦେଲୁ, ରାଜ୍ୟ ସରକାର କେତେ ଦେଲେ ସେ କଥା ମାନ୍ୟବର ମନ୍ତ୍ରୀ ଜଣେଇବେ। 5 ବର୍ଷ ପ୍ରୋଜେକ୍ଟ ହେଲାଣି, ରାସ୍ତା ଭାଙ୍ଗିଦେଲେଣି, ପାଣି ନାହିଁ, ପୁରୁଣା ପ୍ରୋଜେକ୍ଟ ଗୁଡ଼ିକ ଅଚଳ ହୋଇଗଲାଣି, ନଳକୂଅ ପୁରା ବନ୍ଦ ହୋଇଗଲାଣି। ପିଇବା ପାଣି ବିନା ହାହାକାର ସୃଷ୍ଟି ହେଉଛି। ପିଇବା ପାଣି କେଉଁଠି ମିଳୁନାହିଁ, ଯେଉଁ ଜାଗାରେ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ସରିବି ଯାଇଛି ସେଠିକି ବି ପାଣି ଆସୁନାହିଁ। ଗ୍ରୀଷ୍ମକାଳରେ ଜୟପୁର ଉପଖଣ୍ଡ ଅଧୀନରେ ଥିବା ଗ୍ରାମାଞ୍ଚଳରେ ପାନୀୟ ଜଳ ସଙ୍କଟ ଦେଖାଯାଇ ନାହିଁ। ଚଳିତ ଗ୍ରୀଷ୍ମ ଋତୁ ପାଇଁ ଆବଶ୍ୟକୀୟ ପଦକ୍ଷେପମାନେ ନିଆଯାଉଅଛି। ପ୍ରତି ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ସଦର ମହକୁମାମାନଙ୍କରେ ଯଥେଷ୍ଟ ପରିମାଣର ନଳକୂପ ମରାମତି ଯନ୍ତ୍ରାଂଶ ମହଜୁଦ ରଖାଯାଇଛି। ସେପଟେ ବିଧାନସଭାର ଶୂନ୍ୟକାଳରେ ଉଠିଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରସଙ୍ଗ ଉଠାଇ କହିଥିଲେ ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରିବେ ନାହିଁ, ମାତ୍ର ବିକାଶ ନାଁରେ ମନ୍ଦିର ପ୍ରତି ବିପଦ ଯଦି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ହେବେ। ଏଏସ୍ଆଇ ଓ ଏଏନ୍ଏମ୍ କହିଛନ୍ତି ଆମେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ ପ୍ରକଳ୍ପ ପାଇଁ ଅନୁମତି ଦେଇନାହୁଁ। ପ୍ରକୃତରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି କି ନାହିଁ ଲୋକଙ୍କ ସନ୍ଦେହ ଦୂର କରିବାର ସରକାରଙ୍କ ଦାୟିତ୍ୱ। ତେଣୁ ବିଧାନସଭା କମିଟି ଗଠନ ନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଉଭୟ ବିଜେପି ଓ କଂଗ୍ରେସର ସଦସ୍ୟମାନେ। ତେବେ ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଯାଇଥିବା ବେଳେ ବିଜେଡି ପାଲଟା କେନ୍ଦ୍ର ଉପରକୁ ଆଙ୍ଗୁଳି ଉଠାଇଛି। ସେ ମନ୍ଦିର ବର୍ତ୍ତମାନ ବିପଦରେ ଅଛି, ସମସ୍ତେ ଜାଣିସାରିଲେଣି, ପୁରୀ ସହର ଜନତା ସମସ୍ତେ ଏକୁ ଜାଣିସାରିଲେଣି, ହୃଦୟଙ୍ଗମ କଲେଣି। ତୁମେ ଯଦି ଟିମ୍ ଆଜି କରିପାରିଥାନ୍ତ, ଆଜି ଏ କଥା କାହିଁ ଅଚଳ ହୋଇଥାନ୍ତା? ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରରେ କେନ୍ଦ୍ରର ପ୍ରତିଷ୍ଠିତ ଥିବା ପୁରୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ଏଏସ୍ଆଇ ବିଭାଗ ତାଙ୍କର କୌଣସି ପ୍ରକାରର ତାଙ୍କଠାରୁ ଅନୁମତି ନେଇନାହାନ୍ତି, ତାଙ୍କର ପରାମର୍ଶ ବି ନେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିନା ପରାମର୍ଶରେ ରାଜ୍ୟ ସରକାର ଏଭଳି ଭାବରେ ମନ୍ଦିରର ଚାରିପଟେ ଯେଉଁ ପୋକ୍ଲେନ୍ ମେସିନ୍ ଏବଂ ଜେସିବି ଦ୍ୱାରା ଖଡ଼ି ଦିଆହେଇଛି ତାହା ଆଜି ବିପଦ ସୃଷ୍ଟି ହେଇଛି। ପୁରୀ ଶ୍ରୀମନ୍ଦିର ବିକାଶ କରିବା ପାଇଁ କାହାର ବିରୋଧ ଭାସ ନାହିଁ, ବିରୋଧ କିଏ କରୁନାହାନ୍ତି, ହଉ ଅତି ଆବଶ୍ୟକ, କିନ୍ତୁ ତାର ଅର୍ଥ ନୁହେଁ ଯେ ତାକୁ ବିନାଶ କରାଯିବ। ତ ସମସ୍ତଙ୍କର ଉଦ୍ବେଗର କାରଣ ହେଲା ବିକାଶ କରୁ କରୁ ବିନାଶ ନ ହଉ। ଯେଉଁମାନେ କରୁଛନ୍ତି ସେମାନେ କହିପାରିବେ, ଆର୍କିଓଲୋଜିକାଲ ବାଲା କହିପାରିବେ, ପିଡବ୍ଲ୍ୟୁଡି ବାଲା କହିପାରିବେ, ତାକୁ କହିପାରିବେ, କିନ୍ତୁ ବିଧାନସଭାରେ ଯେଉଁ ପ୍ରସଙ୍ଗ ତାକୁ ଯଦି ଆଲୋଚନା କରିବାକୁ ଚାହୁଁଥିଲେ ତାକୁ ଆଲୋଚନା ନ କରିକି ହୋହାଲ୍ଲା କରି ଯେଉଁ ବାତିଲ ହେଲା, କାହିଁକି ନା ଉଭୟ ତାହେଲେ ଯଦି କେବଳ ଗୋଟେ ଅନ୍ୟ ଦୃଷ୍ଟିକୋଣରୁ କେବଳ ଆକ୍ଷେପ କରିବା ପାଇଁ ଆକ୍ଷେପ କରାଯାଏ ତାହେଲେ ତାହା ଠିକ୍ ନୁହେଁ। ଅନ୍ୟପଟେ ଗୃହରେ ଉଠିଛି ଖଣି ଦୁର୍ନୀତି ପ୍ରସଙ୍ଗ। କଂଗ୍ରେସର ସଦସ୍ୟମାନେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ୍ କରିଥିଲେ। ଖଣି ଦୁର୍ନୀତି ପ୍ରସଙ୍ଗରେ ଗତ 3 ବର୍ଷ ହେବ ବିଧାନସଭାରେ କାହିଁକି ଆଲୋଚନା ହେଉନି ଓ ବାଚସ୍ପତି କାହିଁକି ଏହି ମୁଲତବୀ ପ୍ରସ୍ତାବ ଗ୍ରହଣ କରୁନାହାନ୍ତି ବୋଲି କହିଥିଲେ ତାରା ବାହିନୀପତି ଓ ସନ୍ତୋଷ ସିଂ ସାଲୁଜା। ବାଚସ୍ପତି ଯେଉଁଟାକି ଖଣିର ଆଡଜମେଣ୍ଟ ନ ଦେଇଥିବାରୁ ଆମେ ଡାଇରେକ୍ଟ କ୍ରିଟିସାଇଜ୍ କରିଛୁ ସରକାରଙ୍କୁ, ମାନ୍ୟବର ବାଚସ୍ପତିଙ୍କୁ, କି ସମସ୍ତେ ଆଜି ଖଣି ବାଲକର ପକେଟରେ ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କି ଖଣିର ଇସ୍ୟୁ ଉପରେ ଖଣି ଉପରେ ଆଲୋଚନା ନ ହେଉ। ଇଏ ବାସ୍ତବିକ ସତ୍ୟ କଥା। ଇଏ ଖଣି ଦୁର୍ନୀତି ଏଭଳି ଏକ ପ୍ରସଙ୍ଗ ଯେଉଁଥିରେ କି ପ୍ରତିଦିନ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଥାଏ ଏବଂ ମୋ କେନ୍ଦୁଝର ଜିଲ୍ଲାରେ ମଧ୍ୟ ତାହା ଏ ଘଟଣା ଘଟୁଛି। ଏଭଳି ଏକ ଆଲୋଚନାକୁ ଗତଥର ମଧ୍ୟ
सरकारी दल तरफ बाचस्पति द्वारा आग्रह कराइले एथर मैं आग्रह कराइले प्रकृत यार उद्देश्य कौन अच्छी चिरा चिराचरित परंपरा खणि कथाटा चिराचरित परंपरा पंदर वर्ष होगा से कौन आज नुआ कथ नुत तो खणी कथा पंदर वर्ष होगा कौन आज भी कौन गोटे जिते किसी न मिले खणि भितर को आस शून्य काल में उठी मुख्यमंत्री को अफिसर भेटा प्रसंग पंचायत तो पौर निर्वाचन में बीजेडी विजय पर मुख्यमंत्री को अफिसर मैंने भेटा को नहीं आपत्ति उठाई विरोधी दल मुख्य सचेतक भविष्य में यार पुनर्वृत्ति न हो से नहीं बाचस्पति रूलींग दावी करते विरोधी दल मुख्य सचेतक भुवनेश्वर कैमेरा पर्सन सनातन और प्रदीप दिव्यज्योति महांती रिपोर्ट अर्गस न्यूज़।